ହୁଁ ହୁଁ ହୁଁ, ହଁ ହଁ। କେତେ ସୁନ୍ଦରିଆ ମାଇକିନାଟା ମୋର, ଶାନ୍ତଶିଷ୍ଟ ମାଇକିନାଟା, ହେଲେ କିନ୍ତୁ ଟିକେ ଆଳୁ ଦୋଷ ଆଉ ଅଦା ଦୋଷ ରହିଯାଉଛି। ଆଉ ଆଉ ଲୋ ବୋଉ, ଝିଅକୁ ପୁରା ଭୁଲିଗଲୁ ନାଇଁ? ବୋଉ ହାତ ରନ୍ଧା ଖାଇ ଝିଅକୁ ପୁରା ଭୁଲିଗଲୁ। ଆଉ କାହିଁ ଦିନେ ତ ଝିଅ ଘର ଆଡ଼େ ଆସୁନୁ। ଆଉ ହୁଁ, ଝିଅ ବଞ୍ଚିଲା କି ମଲା କିଛି ବୁଝୁନୁ କି ପଚାରୁନୁ। ଆଉ ବୋଉ ଆଣିଲା ପାଖରୁ ଆଉ କ'ଣ କରୁଛୁ ତୁ? ଖାଇଲୁଣି ନା ନାଇଁ? ଗୁଲୁରୁ ନା, ଗୁଲୁରୁ ଶୋଇଲାଣି ବା। ତୋ ଜୁଇ ନା? ହଁ, ଏଇ ବସିଛି କଟାସ ଭଳିଆ ବଲ ବଲ କରିକି ଅନେଇକି। ହୁଁ, ଭଲ, ଆମର ସବୁ ଭଲ। ଆଉ କ'ଣ, ଇଚ୍ଛା ନଥିଲେ ବି ଭଲ କହୁଛି ତୋତେ। ଆଉ କ'ଣ? ହୁଁ, ଏଇଠି ବଇଛି। ହଁ ହଁ, ପୁରା ଚଢ଼ି ଯାଉଛି, ଚଢ଼ି ଯାଉଛି। ମୁଁ ତୋଠୁ ଶିଖିଛି ବା, ତୋ ଝିଅ ଯେ। ହଁ ହଁ, ନାକେ ଦମ କରିଦେଉଛି। ହେଇବେ, ଆରମ୍ଭ ହେଇଗଲା। ଯେତେବେଳେ ମୁଁ ଟିକେ ତାରିଫ କରୁଛି, ସିଏ ଶଳା ଯାହାନେ ତା ଉଗ୍ର ରୂପ ଦେଖେଇ ଦେଉଛି। ଆଉ ଭଲ ପାଇବାଟା ଜାଗ୍ରତ ହଉ ହଉ ମରିଯାଉଛି ମୋର ତା ଉଗ୍ର ରୂପ ଦେଖିକି। ହଁ, ଖାଇବା କିଛି ବନେଇନି, ବନେଇବି। ଆଉ ହଉ ହଉ, ରଖୁଛି। ଆଁ, ହେଇବେ, ତା ମା ସାଙ୍ଗରେ କଥା ହେଲା ବେଳକୁ ପୁରା ଶାନ୍ତ ଶିଷ୍ଟ ଭଦ୍ର ନମ୍ର ସବୁ ହେଇଯାଉଛି, ଆଉ ମୋ ଉପରେ ଗୋଟା ଚଢ଼ି ଯାଉଛି, ପୁରା ଚଢ଼ି ଯାଉଛି ମୋ ଉପରେ, ଯେମିତି କହିବ ଏଇ କଞ୍ଚା ସାଙ୍ଗେ ସାଙ୍ଗେ ଖାଇଦବ। ହଉ ହଉ, ରଖୁଛି ମୁଁ। ହଇ, ସେଠି ଢିମା ଢିମା ଆଖି କାଢ଼ିକି କ'ଣ ଦେଖୁଛ ବା? କ'ଣ ମୋତେ ନୂଆ ଦେଖୁଛ ନା କ'ଣ ଆଜି? କଟାସ ଭଳିଆ ଚାହିଁଛି ଗଲା ଏକ ଧ୍ୟାନ କରିକି। ହଁ ହଁ ବା ସାବିତ୍ରୀ, ଯାହା କୁହ ପଛେ ଆଜି ତମେ ଭାରି ଭଲ ଦେଖାଯାଉଛ। ଏଇ ଝାଡ଼ା ଖିଆ କଥା ଗୁଡ଼ା ଜମା କହିବୁନି, ଏଇ ଝାଡ଼ା ଖିଆ କଥା ଗୁଡ଼ା ଜମା କହିବୁନି। ଏଇ କଥା ଗୁଡ଼ା ଶୁଣିଲା ବେଳକୁ ମୋର ତ ଯୋଉ ଟାକୁଆ ଗଲ 5 ଇଞ୍ଚ କତିରୁ ଗଳିଗଲାଣି। ଆଉ ଥୁ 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 ଥୁ, ପୁଣି ଦଉଛି ମତେ ଏଠି ଗାଲରେ। ଏପଟେ କିଲେ ଚାଉଳ, ସେପଟେ କିଲେ ଚାଉଳ ଧରି ମୋର ଇଏ ଆହୁରି ଅନା ଗଲା ନ ଏକ ଧ୍ୟାନ କରିକି ବସିକି ମତେ ଏଠି ବସିକି ଖୁଣିଲା। ଏଠି ସତରା ଭଳିଆ କାହିଁ ହଉଛୁ ତୁ? ଏତେ ସତରା ଭଳିଆ ଆଜି କାହିଁ ହଉଛୁ କଣ ଏମିତି? ହଁ, ନାଇଁ ମ, ଆଉ ତମେ ଭଲ ଦେଖାଯାଉଛ ଆଉ ସେଇଥିରେ କହିଦେଲି ତମ ଛତରା ହେଇଗଲି ମୁଁ। ହଉ, ତମେ ବୁଢ଼ୀ ଛେଳି ଭଳିଆ ଦେଖାଯାଉଛ, ଏଥର ଖୁସି ହେଲ ତ? କଡ଼ା ମୁହଁ, ତୁ ବୁଦା ଭଳିଆ ଦେଖାଯାଉଛୁ। ମତେ କ'ଣ କହୁଛୁ ତୁ? କାଳିଆ ବୁଦା ଭଳିଆ ତୁ ଦେଖାଯାଉଛୁ। ହଇ, ମୁଁ କ'ଣ କହୁଥିଲି କି, ମୋର ଆଜି ରୋଷେଇ କରିବାକୁ ଇଚ୍ଛା ହଉନି ହେଲା, ତମେ ଯାଅ ଟିକେ ପଡ଼ୋଶୀ ଘରୁ ତରକାରୀ ମାଗି ଆଣିବ, ଆଜି ଖାଇଦେବା ବାଣ୍ଟିକି। ଏଟା ମୁଁ କେମିତି ଯାଇକି ମାଗିବି ବା କାହାକୁ? ତମେ କ'ଣ ଆଳୁ ଫାଳୁ ଦିଟା ଭାଜି ଦଉନ, ମୁଁ ଯେ ଆଳୁ ବସ୍ତେ ଆଣିଥିଲି। ନାଇଁ ଝାଡ଼ା ଖିଆ, ସେ ଆଳୁ ଖାଇ ଖାଇ ମୁଁ ଆଳୁଆ ହେଇଗଲାଣି ବୁଝିଲ? ମୁଁ ସେ ଆଳୁ ଫାଳୁ ଖାଇପାରିବିନି। ମୁଁ ଯେତିକି କହିଲି ସେତିକି କରିବ। ମୁହଁ ଉପରେ କ'ଣ କଥାବାର୍ତ୍ତା କରୁଛ? ମୋ ମୁହଁ ଉପରେ କ'ଣ କଥାବାର୍ତ୍ତା କରୁଛ? ଯାହା କହିଲି ସେୟା ଶୁଣିବ, ଚୁପଚାପ କରିବ। ଅତି ଗୋଟେ ଫେସନ ହଉଛି ମୋ ଆଗରେ, ମୋ ଉପରେ ଚଢ଼ିକି କଥାବାର୍ତ୍ତା କରୁଛି। ହଁ, ନାଇଁ ମୋ ମତେ ମାଗି ଆସେନି ବା। କ'ଣ କହିଲ? ମାଗି ଆସେନି ତମକୁ? ହଉ ଚାଲ, ତମକୁ ମୁଁ ଗୋଟେ ଫାଷ୍ଟ ଘର ଡେମୋ ଦେଖେଇ ଦଉଛି। କ'ଣ କରିବୁ ଏଇ ମାଇକିନା ଚକର, ଯାଇକି ଏବେ ଗାଁ ଗାଁ ବୁଲିକି ମୁଁ ମାଗିବି। ଶଳା ମୋ ମାନ ସମ୍ମାନ ଇଜ୍ଜତ ସବୁ ପୋଡ଼ିକି ଖାଇଦେଲା ଇଏ। କେହି ବାଳ ଗୋଟେ ବାସିର ପଚାରୁନାହାନ୍ତି ୟା ଚକର। ହଁ ହଁ ହଁ, ମିଲି ଘରକୁ ଯିବା। ମିଲି, ଆଲୋ ମିଲି, ଘରେ ଅଛି କିଲୋ? ନାନୀ ପୋଡ଼ା ମୁହାଁ, ଗୋଟି ଗୋଟି କରି ମତେ କପି କର ବୁଝିଲୁ? ଯାହା ଯାହା ମୁଁ କହୁଛି, ଯାହା ଯାହା ମୁଁ କରୁଛି, ଯେମିତି ଟାଇପ୍ର କରୁଛି, ମନେ ରଖିଥା ହେଲା। ନେକ୍ସଟ ଘର ତୁ ମାଗିବୁ। ହେ, ଏଟା କି ବେଲଜ୍ଜା ମାଗିନାଟା ହୋ, ଲଜ୍ଜା ସରମକୁ ସବୁ ପୋଡ଼ିକି ଖାଇ ଯାଇଛି। ହଁ, ମୁଁ ଯାଉଛି, ପଳେଇବି। ମୁଁ ଏମିତି ମାଗି ପାରିବିନି ଆକ୍ଟିଂ କରିକି ତମ ପରିକା। ଝାଡ଼ା ଖିଆ, ଯଦି ନ ଆଣିଥିବୁ, ଏଇଆକୁ ଯୋଉ ମାଗିକି ନେମିନି, ତାକୁ ମୋ ପୁଅର ମୋର ଖାଇଦେବି, ଶୋଇପଡ଼ିବୁ, ତୋ ପାଣି ମରିଯିବ। ତୁ ଅନେଇଥିବୁ ଭୁକୁଲି ହେଇକି। କୋଉଠି ଟିକେ ନାକରୁ ତରକାରୀ ମାଗିକି ନବ, ଏମିତି ୟାର ଲାଜ ଗଳି ଯାଉଛି। ଏମିତି ୟା ବାପା 14 ପୁରୁଷର ସବୁ ଜମିଦାର ଘରର ଲୋକ ଗୁଡ଼ାକ, ଆଉ କେବେ କାହା ଘରୁ ଯେମିତି ମାଗିକି ଖାଉନଥିଲେ, ଆଉ ଲାଜ ଗନ୍ଧେଇ ଯାଉଛି ଏମିତି ତାକୁ। ହେ ବୋଉ, ତୁ ଦେଖୁଛୁ ନା ନାଇଁ କହନି, କେତେ ହଇରାଣ ମୁଁ ହଉଛି ଦେଖେ। ପୋଡ଼ା ମା, ତୋତେ ମନା କରିଥିଲି ନା ମତେ ଡାକିବୁନି? ହଁ ବୋଉ, ଭୁଲ ହେଇଗଲା ଲୋ। ତୁ ମନା କରିଥିଲି ଯେ ମୁଁ ଭୁଲି ଯାଇଥିଲି। ହଉ ହଉ, ତୁ ଯା, ତୋ ଭୂତମାନଙ୍କ ସହିତ ମିଟିଂ ଥିବ। ହଉ, ତୁ ଯା। ଯା ହଉ, ମୋ ପୁଅ ମୋ କଥା ମନେ ରଖିଛି। ଆଉ ଇଏ ପୋଡ଼ା ମୁହିଁ କେତେ ହଇରାଣ କରୁଛି ମୋ ପୁଅଟାକୁ। ରହ ରହ, ଯେତିକି ହଇରାଣ କରୁଛୁ ଘରେ ବସିକି ବହେ ଡରେଇମି ଦିନେ। ଏବେ ମୋ ପାଖରେ ସମୟ ନାହିଁ, ମୋର ମିଟିଂ ଅଛି, ମୁଁ ଯାଉଛି। ଆଉ ତୋ କାନ କ'ଣ ଫୁଟିଗଲା କିଲୋ ମିଲି? ହଁ ଲୋ ନାନୀ, ଯାଉଛି। କିଲୋ, ଘର ଭିତରେ ପଶିକି କ'ଣ କରୁଥିଲି କିଲୋ? କେତେବେଳରୁ ଡାକିଲିଣି। ନାଇଁ ଲୋ ନାନୀ, ଝାଡ଼ୁଟା ଅଧା କରୁଥିଲି ନା, ସେଇଥିପାଇଁ ଝାଡ଼ୁଟା ମାରିକି ଆଇଲି। ଓହୋ, ଆଉ ଗୋଟେ ତୋତେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା ଲୋ। କ'ଣ ନାନୀ, କ'ଣ ହେଲା? ଛୁଆଟା ମୋର କାନ୍ଦୁଛି ଲୋ, ବୁଝିଲ ନା? ଆଉ ମୁଁ ରୋଷେଇ କରିକି ଆଇଛି, ଭାତ ଡାଲି କରିଛି ହେଲା, କହୁଛି କ'ଣ ନା ବୋଉ ମୁଁ ଡାଲି ଖାଇବିନି। କ'ଣ କରିବି କହନି? ଏତେ ବେଳ ହେଲାଣି, ମୁଁ ଏବେ ଯଦି ଆଉ କିଛି ବନେଇବି ଟାଇମ୍ ଲାଗିବ, ତାକୁ ଭୋକ ଲାଗିଲାଣି ଜୋରସେ। ଆଉ କ'ଣ ବନେଇଛୁ ଦେଇଥାନି ତାକୁ, ମୁଁ ଖୁଏଇ ଦିଏ ଟିକେ ନେଇକି ତୋ ଘରୁ। ହଁ, ମୁଁ ସାଧା ତରକାରୀ କରିଛି, ମୁଁ ରହିଥା ଧରିକି ଆଉଛି, ରହିଥା ତାକୁ ଦେଇଦେବୁ ଛୁଆକୁ। ହଁ ବା, ତୁ କହନି କହନି, କାନ୍ଦି କାନ୍ଦି ନାକେ ଦମ ହେଲାଣି, କହୁଛି ବୋଉ ମୁଁ ଡାଲି ଖାଇବିନି। ତୁ ନିଜେ କହିଲୁ, ଡାଲି ନ ଖାଇଲେ କେମିତି ହବ କହିଲୁ? ଡାଲିର କେତେ ଭିଟାମିନ୍ ଅଛି। ସେ ଟୋକା କହୁଛି ମୁଁ ଡାଲି ଖାଇବିନି। ଡାଲିଟା ଯଦି ନ ଖାଇବ କ'ଣ ହବ? ଏମିତିରେ ସେ 2 ଖଣ୍ଡ ହାଡ଼ ଧରିକି ବୁଲିଲାଣି ମୋ ଛୁଆଟା। ହଁ ବା, ଯା ଯା, ଚଞ୍ଚଳ ଚଞ୍ଚଳ କ'ଣ ତୁ ନେଇ ଆସିବୁ ଯା। ଏ ଅଳ୍ପ ଦିଟା, ସେ ଛୋଟ ଛୁଆଟା ଖାଇବ, ଏ ଅଳ୍ପ ଦିଟା ଖାଇବା କହିଲେ। ହେ, ଇଏ ମୋ ମାଇକିନାକୁ ଆୱାର୍ଡ ମିଳିବ ରେ, ଆୱାର୍ଡ, ଆକ୍ଟିଂର ଆୱାର୍ଡ ମିଳିବ ବା। ଏ ସବୁ ହିରୋ ହିରୋଇନ ୟା ଆଗରେ ଫେଲ୍ ମାରିଦେବେ। ବାବା ଲୋ ବାବା, ଇଏ ଏମିତି ଆକ୍ଟିଂ କରୁଛି, ମୋ 14 ପୁରୁଷର ଏମିତି ଆକ୍ଟିଂ ଆଜି ପର୍ଯ୍ୟନ୍ତ ଦେଖିନଥିଲା। ମୂଳରୁ ଭାତ ରାନ୍ଧି ନେଇ କେତେ ବଡ଼ ଡହରା କଥା କହୁଛି ଦେଖ। ଏଠି ତରକାରୀ ନେଇକି ଯିବ, ସେଠି ପଖାଳ ସାଙ୍ଗରେ ମିଶେଇ ଖାଇବ। କହିଲା କ'ଣ ନା ମୁଁ ଭାତ ଡାଲମା କରିକି ଆଇଛି, ମୋ ଛୁଆ ଖାଉନି। ହେ ପ୍ରଭୁ, କିଭଳିଆ ଜନ୍ତୁ ହାବୁଡ଼ରେ ପକେଇଲ ମତେ। ହଉ ନାନୀ, ମୁଁ ଆମ ବାସନରେ ଧରିକି ଆଉଛି। ବୁଝିଲୁ ପୋଡ଼ା ମୁହାଁ, ଏକୁ କହନ୍ତି ବୁଝିଲୁ, ଏଇମିତି ମାଗିବୁ ଆଉ 2ଟା ଘରୁ 2 ପ୍ରକାର ତରକାରୀ ଧରିକି ଆସିବୁ। ଗିନା ଧର, ମୁଁ ଚାଲିଲି, ତୁ ତରକାରୀ ଧରିକି ଆସ ପଛେ ପଛେ। ମନେ ରଖିଥା, 3 ପ୍ରକାର ତରକାରୀ ଆଣିବୁ ମାଗିକି। ଦିଲ୍ଲୀ ତ ଭାଇ ଛିଡ଼ା ହେଇଛନ୍ତି, ତାଙ୍କ ହାତରେ ଦେଇଦେବୁ ଲୋ। ମୁଁ ଯାଉଛି, ପୁଅ କାନ୍ଦିଲାଣି। ହଉ ହଉ ନାନୀ। ହେଇରେ, ମାଇକିନା ମତେ ଥାଳ ଧରିକି ପଳେଇଲା। ଥାଳ ନା ମୋ ବାବା ବାଳ ଶଳା, କଣ କହିବି, ମୋ ପାପା ପାଟି ଖାଲି ଖନି ମାରି ଯାଉଛି ଶଳା ରାଗରେ। ହେ ପ୍ରଭୁ, ମୋ ମାଇକିନାକୁ ତମେ ସମ୍ଭାଳ।